ମଦ କବଳରେ ଗୋଦରସାହି ବଢୁଛି ବିଧବାଙ୍କ ସଂଖ୍ୟା। ମଦ ପିଇ ଅଧା ବୟସରେ ଯାଉଛି ଜୀବନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗୋଦରସାହି ଗାଁରେ ଅଛନ୍ତି 150 ରୁ ଉର୍ଦ୍ଧ ବିଧବା। ଗାଁର ତିନୋଟି ସାହିରେ ପ୍ରାୟ 335 ପରିବାର ରହୁଛନ୍ତି। ଗୋଟିଏ ଦୁଇଟି ପରିବାରକୁ ଛାଡ଼ିଦେଲେ ସମସ୍ତ ପରିବାର ମଦରେ କବଳିତ। ପୁରୁଷମାନେ କୁଲି ମଜୁରୀ କରି ଯାହା ପଇସା ଆଣିଥାନ୍ତି ଗାଁ ନିକଟରେ ଥିବା ଦେଶୀ ମଦବାଟିରେ ସବୁ ଖର୍ଚ୍ଚ ହୋଇଯାଏ। ପରେ ଲିଭର ଜନିତ ରୋଗରେ ଅଳ୍ପ ବୟସରେ ଅଧିକାଂଶ ପୁରୁଷଙ୍କ ମୃତ୍ୟୁ ହେଉଛି, ଯାହାଫଳରେ ଗାଁରେ ବିଧବାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାମୀ ମରିଗଲେ ଭାରି କଷ୍ଟରେ ଆମେ ଚଳୁଛୁ। ସ୍ୱାମୀ ଥିଲେ ଆମେ ସାବିତ୍ରୀ ଓଷା କରିଯାଇଥୁ, କେଡ଼େ ଭାରି କଷ୍ଟରେ ଆମେ ଚଳୁଛୁ। ରସ ମଦ ଖାଇକି ସ୍ୱାମୀ ମରିଗଲେ ବୋଝ ଟୁକାଇ ଗନ୍ଥି ଚଳୁଛୁ, କେଡ଼େ ଦୁଃଖରେ ବୋଝ ଟୁକାଇ ଗନ୍ଥି ହେଇନେ କେ ଆଣିକି ଯୁଆଡ଼ୁ ଦେଇତେ ହେଇଥିଲୁ ଆଉ କିରା କରିବୁ। ଚଳି ପାରୁନି କିଛି ନି, ବୋଝ ଚାଲଧା ଡଲା କୁଲାରା କରିକିରି ଆମେ ବଞ୍ଚୁଛୁ। ଗରିବ ଲୋକ ଆମେ, ଆଉ କେଉଁଠୁ ଆମେ ମାଣେ ମୁଠା ଆଣିଲେ ଆମେ ପୋଷାକି ହେଉଛୁ। ଆଉ ପରିବାର ଏଇନିକେ ମୂଲ ଚାଲ କରିକିରି ପ୍ରତିପୋଷଣ ହେଉଛୁ। ଆଉ ବହୁତ ଦୁଃଖ ଦୁଃଖରେ ଆମେ ଚଳୁଛୁ, ଦୁଃଖ ବୋଲେ ବହୁତ ଦୁଃଖରେ ଆମେ ଚଳୁଛୁ, ଆଉ ସୁଖରେ ଆମେ ଚଳୁନି। ମଦ ଆମ ଦେହ ପାଇଁ ହାନିକାରକ, ହେଲେ ଏକଥାକୁ ଏଇ ଗାଁ ଲୋକେ ଭଲସେ ବୁଝିନାହାନ୍ତି। ଫଳରେ ମଦ ପିଇ ପରିବାରକୁ ଛାରଖାର କରିବା ସହ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଏପରିକି ଲକଡାଉନରେ ମିଳିଥିବା ସରକାରୀ ସହାୟତା ଚାଉଳକୁ ମଦ ଭାଟିରେ ଦେଇ ମଦ ପିଇବାକୁ ପଛାଉନାହାନ୍ତି। ପ୍ରତିବର୍ଷ ଗୋଦରାସାହି ଗାଁରେ 25 ରୁ 50 ବର୍ଷ ବୟସ ମଧ୍ୟରେ ଲୋକେ ମୃତ୍ୟୁବରଣ କରୁଛନ୍ତି, ଫଳରେ ଏଇ ଗାଁ ଆଜି ବିଧବାର ନାଁରେ ପରିଣତ ହୋଇଛି। ସ୍ୱାମୀ ମଦ ଖାଇକିରି ପଡ଼ି ଉଠିକିରି ସ୍ୱାମୀ ମରିଗଲେ, ଆଉ ଏଇଟା କିରା ବୁଧ ଚାଲଧା ଗୁନ୍ଥିକିରି ଆମେ ଯାହା ପୋଷାକି ହେଉଛୁ ହେଉଛୁ ଆଉ କୁଟୁମ୍ବ ପୋଷୁଛୁ। ଗୋଦରାସାହି ଗୋଟେ ରେଭୁନ୍ ଭିଲେଜ, ସେଇ ରେଭୁନ୍ ଭିଲେଜରେ ଆମର ଅଧିକାଂଶ ବିଧବା ଦେଖିବାକୁ ମିଳେ। କାରଣ ସେ ମଦ ପିଇ ଏଠାରେ ପ୍ରାୟ 40 ବର୍ଷରୁ ଅଧିକ ବଞ୍ଚନ୍ତି ନାହିଁ, ସେଇଥିପାଇଁ ଏଠି ବିଧବା ସଂଖ୍ୟା ବେଶୀ। ଯେଉଁକି ବରସାହି ପଞ୍ଚାୟତର ଯେତିକି ଭତ୍ତା ତା'ର 50% ଭତ୍ତା ଏଇ ବିଧବା ଭତ୍ତାରେ ଯାଏ। ଏମାନେ ବିଧବା ହେଲା ପରେ ତାଙ୍କର ପ୍ରତିପୋଷଣ ପାଇଁ ଭାରି କଷ୍ଟ ପଡ଼େ, ଏବଂ ବିଧବା ପରେ ଆକର ଯେଉଁ ଛୁଆ ପିଲାକୁ ଚଳାଇବା ପାଇଁ ଘର ସଂସାର କରିବାକୁ ଭାରି କଷ୍ଟ, ଏବଂ ଟୁକେଇ ଡଲା ବୋଝ ଇତ୍ୟାଦି ବାଉଁଶ କାମ କରି ଭାରି କଷ୍ଟରେ ଚଳନ୍ତି। ସରକାରୀ ସାହାଯ୍ୟ ଯେତେ ହେଲେ ବି ଆକୁ ଅଣ୍ଟୁ ନାହିଁ, ଏଣୁ ମଦ ଆର ମୁଖ୍ୟ କାରଣ ହେଉଛି ବିଧବାର ମଦ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ କରିଥାନ୍ତି ସାବିତ୍ରୀ ବ୍ରତ, କିନ୍ତୁ ଜୀବନ ବ୍ରତରେ ସାତ ସୁରରେ ବାନ୍ଧି ହୋଇଥିବା ସ୍ୱପ୍ନ ଦେଖିବା ପୂର୍ବରୁ ସୁରାରୂପକ ଯମ ଟାଣି ନେଇଛି ସବୁ ଖୁସି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଦିଅର୍ଗସ୍ ଡଟ୍ ଇନ୍।